ବଦମାସ ହଉଛନ୍ତି ଏ ଛୁଆଟିକୁ, ଅତି ବଦମାସ। ରାଗିକି ମୁହଁ ଲୁଚେଇଛ କ'ଣ ଏଠି ଡୋର ସ୍କ୍ରିନ୍ରେ? ଗୋଟେ ଦୁଇ ପର ସାରା ଶୁଆ ହବନି, ରାତିରେ ଶୁଆ ହବ 2:30-3 କ'ଣ ହେଇଗଲଣି ତମେ? ମାମାଙ୍କୁ ଚିହ୍ନିଛ? ମାମାଙ୍କୁ ଚିହ୍ନିଛ ତମେ? ଡଗ ଭୁ ଭୁ ହେଲା ଆମର କ'ଣ ହେଲା? ଦୁଷ୍ଟ ଛୁଆନି କି ଶୁଆକୁ କହିଲେ ବଦମାସି ଚଲେଇଲେ। ଆସ ଏଠୁ ଶୁଇବା, ଆସ। ଆସିଲ 3 ଗଣିଲା ଭିତରେ ମାମା ଦରକାର ଆସିଥିବ। କଣ ଛୁପି ଛୁପିକି ମାମା କଣ ନଉଛ? ହଁ ଖାଲି ମାମା କେତେବେଳେ ହସିବେ? ହଁ ଅତି ଦୁଷ୍ଟ। କଣ ଖାଲି ଖାଲି ମର୍ଡ ଦରକାର ବଦମାସ। କଣ ଗୋଲମ ହଉଛି? ତାତା ପାନି ହଉ।